ସକାଳୁ ଏତେ ଜୋର ଗରମ ହେଉଛି ଯେ କ'ଣ କରିବି କିଛି ମୁଁ ବୁଝିପାରୁନି। ଯେମିତି ଲାଗୁଛି ସୂର୍ଯ୍ୟ ଦେବତା ତଳକୁ ଖସି ପଡ଼ିଛନ୍ତି ଆଉ ପାଖରେ ଆସିକି କହୁଛନ୍ତି ତମେ ମାନେ କ'ଣ କରୁଛ? ଏତେ ଗରମ ବାହାରକୁ ଅନେଇଲେ ଦେଖିଲେ କେତେ ଜୋର ଖରା ହେଉଛି। ଏ ଖରାରେ ତ ଦେହ କ'ଣ ହେଇଯାଉଛି। ତା ଦେହରେ ପୁଅ ପୁଣି ସକାଳୁ ସ୍କୁଲ ଯିବ, ତା ପାଇଁ ଜଲ୍ଦି ଜଲ୍ଦି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିକି ତାର ସ୍କୁଲ ବ୍ୟାଗ୍ ପ୍ୟାକ୍ କରିଦେଲି। ଯାହାକି ତାର ଖାତା ଆଜି ସ୍କୁଲରେ ସବମିଟ୍ ହେବାର ଥିଲା। ସେ ତାର ପାଣି ବୋତଲ ଆଉ ଖାତା ନେଇକି ତାର ସେ ସ୍କୁଲକୁ ବାହାରିଲା। ତ ମୁଁ ତାକୁ ରେଡ଼ି କରିଦେଲି, ସେ ସ୍କୁଲ ନେଇ ଯିବା ପାଇଁ ତାର ରେଡ଼ି ହେଇଗଲାଣି। ତ ସେ ଫାଇନାଲି ଯେହେତୁ ବୁଧବାର ଥିଲା, ଆପଣମାନେ ତ ଜାଣିଥିବେ ବୁଧବାର ଟିକେ ଆଇଁଷ ନ ବାଜିଲେ ପାଟିରେ ଭଲ ଲାଗେ ନା। ତ ମୋର ବି ବହୁତ ଇଚ୍ଛା ଯେ ମୁଁ ଆଇଁଷ ଖାଇବି। କିଛି ଦିନ ହବ ମୋ ହଜବେଣ୍ଡ ଏବେ ଆଇଁଷ ଖାଇବା ଟିକେ ବନ୍ଦ କରିଦେଇଛନ୍ତି। ସିଏ ବନ୍ଦ କଲେ କ'ଣ ହବ, ମୁଁ ଟିକେ ଆଇଁଷ ଲୋଭି, ସେଥିଲାଗି ମୋତେ ଆଇଁଷ ଖାଇବା ବହୁତ ଭଲ ଲାଗେ। ସେମିତି ବେଶୀ ନୁହଁ, ମୁଁ ଅଳ୍ପ କିଛି ଖାଇବାକୁ ଭଲ ପାଏ। ସେଇଥିପାଇଁ ମୁଁ କିଛି ପିଆଜ କାଟିଦେଲି ଆଉ ଏଠି ଥିବା ଚିଙ୍ଗୁଡ଼ିକି ଭାଜିଦେଲି। ତାକୁ ଆଜି ଭାବିଲି ତ ଯେହେତୁ ମୁଁ ଏକା ଖାଇବି ତ ଚିଙ୍ଗୁଡ଼ି ଯେତିକି ହେଇଛି ମୋତେ ହେଇଯିବ, ସେଥିଲାଗି ତାକୁ ଆଳୁ ଫାଳୁ ପକେଇ ଝୋଳ କରିବିନି, ତାକୁ ମୁଁ ଖାଲି ଫ୍ରାଏ କରିଦେବି। ସେଇଥିପାଇଁ ତାକୁ ବସି ମୁଁ ଫ୍ରାଏ କରିଦେଉଛି। ତ ମୋ ହଜବେଣ୍ଡ ଆସି ମୋତେ କହୁଛନ୍ତି ଯେ କ'ଣ ତୁ ଏକା ଏକା ଆଜି ଖାଇବୁ ବୋଲି ତୋ ପାଇଁ ଭଲ ଭାବେ କରୁଛୁ, ତମେ ତ ଖାଇବନି ତ ମୁଁ ଖାଇବି, ଆଜି ତ ମୋର ରଜ। ତ ଏମିତି କହିକି ଯାହା ବି ହଉ ମୋର ରୋଷେଇଟି ଜଲ୍ଦି ହେଇଗଲା। ତ ଏ ଗରମ ଭିତରେ ଯାହା ହେଉଛି ମଣିଷର ଦେହ ନ କହିବା ଭଲ। ତ ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ। ସେଇଥିଲାଗି ମୁଁ ଭାବିଲି ଯେ ପଖାଳ ଭାତକୁ ଟିକେ ଚିଙ୍ଗୁଡ଼ି କଷା କରିଦେବି ଖାଇବି। କିନ୍ତୁ ମୁଁ ଯେତେବେଳେ ପଖାଳକୁ ଚିଙ୍ଗୁଡ଼ି କଷା ଖାଇବା କଥା କହିଛି ମୋ ହଜବେଣ୍ଡ ରାଗି ପଞ୍ଚମ, ଦେହ ଖରାପ ହେଉଛି କାହିଁକି ଖାଇବୁ। ତାପରେ ଫାଇନାଲି 2 ଜଣ ଗରମ ଭାତ